dance, not only in different states of India, but also abroad. Tonight, her first item is Mangala Charana, which consists of Bhumi Pranam, followed by prayer of Goddess Saraswati. ଯୁଗ ଶୋଭିତ ମୁହାରେ ବିନା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ଆଇଲେ ସରସ୍ୱତୀ ନିର୍ମଳ ମାନେ ରତ୍ନ ବିଭୂଷିତ କୁଣ୍ଡଳ କଳାରେ ଗଜବତୀ ମୁହାର ଦେମା ସରସ୍ୱତୀ ନିଜନା ଦେମା ସରସ୍ୱତୀ ନିଜନା ଦେମା ସରସ୍ୱତୀ ଧାରା ଧାରା ଧାରା